ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଜୀଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟ ଜଗଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ ଜଣାଏ, ଆଉ ସମସ୍ତଙ୍କୁ ମୋର ଜୟଗୁରୁ ଜଣାଏ। ଆଜି ଏକ ସୁନ୍ଦର କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯାହାକି ମୁଁ ମୋର ଗୁରୁଙ୍କୁ ମୋ ଜୀବନରେ ଗ୍ରହଣ କରିକି ମୁଁ କ'ଣ ଅନୁଭବ କରିଛି। ଠାକୁରଙ୍କର ଦୀକ୍ଷା ନେଇକି ମୁଁ ମୋ ଜୀବନରେ ଗୋଟିଏ ସୁନ୍ଦର ଅନୁଭୂତି ଆପଣଙ୍କ ଆଗରେ ମୁଁ ବ୍ୟକ୍ତ କରିବାକୁ ଚାହେଁ। ତ ଗୋଟେ ଦିନର କଥା, ପାଖାପାଖି ବର୍ଷେ ହେଇଯିବ। ସେଦିନ ଥାଏ ରାମନବମୀ। ମୁଁ ସେତେବେଳେ କଟକରେ ପାଠ ପଢ଼ୁଥାଏ, ଗ୍ରାଜୁଏସନ୍ ଶେଷ ଇୟର୍। ଆମେ ସାଙ୍ଗମାନେ ସମସ୍ତେ ବାହାରିଥିଲୁ ରାମନବମୀରେ ଭୁବନେଶ୍ୱର ରାମ ମନ୍ଦିର ଯିବାକୁ, ତା ସଙ୍ଗେ ସଙ୍ଗେ ଇସ୍କନ ଆଉ ଅନ୍ୟାନ୍ୟ ମନ୍ଦିର ବୁଲିବାକୁ। ଆମେ ଚାରିଜଣ ବାହାରିଥିଲୁ ବୁଲିବାକୁ। ସେଦିନ ବସ୍ରେ ଗଲୁ, ପହଞ୍ଚିଲୁ ରାମ ମନ୍ଦିର ସକାଳୁ ସକାଳୁ। ପୁରା ବହୁତ ଭିଡ଼ ଥାଏ, ଆରାମସେ ତଥାପି ଦର୍ଶନ କରିକି ଆସିଲୁ। ତାପରେ ଏମିତି ବହୁତ ସାରା ମନ୍ଦିର ବୁଲିଲୁ, ଇସ୍କନ ମନ୍ଦିର ବୁଲିଲୁ, ଆହୁରି ବି ବହୁତ ସାରା ମନ୍ଦିର ବୁଲିଲୁ। ତାପରେ ଯେତେବେଳେ ଖରା ବେଳ ହେଇଯାଇଥାଏ, ଆମେ ଶୁଣିଥିଲୁ କି ସେ ପାଖରେ ଗୋଟେ ମନ୍ଦିର ଅଛି ଭୁବନେଶ୍ୱରରେ, ଅନନ୍ତ ବାସୁଦେବ ମନ୍ଦିର। ସେଠି ପ୍ରସାଦଟା ଯେଉଁ ଥାଏ ବହୁତ ଭଲ ଲାଗେ ଖାଇବାକୁ। ତ ସେଥିପାଇଁ ଆମେ ଡିସାଇଡ଼୍ କରିଥିଲୁ କି ସେଠି ଆମେ ଲଞ୍ଚଟା ସେଇଠି କରିବୁ, ପ୍ରସାଦ ପାଇବୁ। ତ ସେଥିପାଇଁ ଆମେ ସେଇ ଅନନ୍ତ ବାସୁଦେବ ମନ୍ଦିରକୁ ଯେତେବେଳେ ଗଲୁ ପ୍ରସାଦ ପାଇବାକୁ, ତ ଯେତେବେଳେ ଆମେ ତାଙ୍କୁ ପଚାରିଲୁ ମାନେ କେତେ ଟଙ୍କା, ସେ ଏମିତି ରେଟ୍ କହିଲେ କି ଆମ ପାଖରେ ନା ସେତିକି ପଇସା ମାନେ ଖାଇବାକୁ ଥିଲା, ନା ଯଦି ଆମେ ସେତିକି ଖାଇ ବି ଦେଇଥାନ୍ତୁ ତାହେଲେ ଆମକୁ ଆଉ ଫେରିବାକୁ ପଇସା ଆମ ପାଖରେ ନଥାନ୍ତା। ଏତେ ଖରା ହେଉଛି। ତାପରେ ଆମେ ବହୁତ ଟେନସନ୍ ହେଇଗଲୁ ସମସ୍ତେ, ଖାଇବା କ'ଣ? ସେ ପାଖରେ ବି ମାନେ ସେଇଟା ଟିକେ ଭିତର ଜାଗାଟା, ସେ ପାଖରେ ଏମିତି ବିନା ପିଆଜ ରସୁଣ ଏମିତି ଖାଇବା ହଠାତ୍ କୁଆଡ଼େ ମିଳୁନଥିଲା। ତ ଆମେ ବହୁତ ଟେନସନ୍ ହେଇଗଲୁ କ'ଣ, କିନ୍ତୁ ସେ ଆମର ଇଚ୍ଛା ଥିଲା ନା ସେଇ ପ୍ରସାଦଟାକୁ ଖାଇବାକୁ। ତ ସମସ୍ତେ ବହୁତ ମନ ଦୁଃଖ କଲୁ। ସେତେବେଳେ ଏତେ ଖରା ବି ହେଉଥାଏ, ମୁଣ୍ଡ ପୁରା ବହୁତ ଜୋରେ ମୋର ବୁଲଉଥାଏ, ମାନେ ବହୁତ ଜୋରେ ଭୋକ ବି ମୋତେ ହେଉଥାଏ। ମୁଁ ସେତେବେଳେ ଠାକୁର ମାନେ ଠାକୁରଙ୍କ ଦୀକ୍ଷାଟା ମୁଁ ଗ୍ରହଣ କରିଛି ବୋଲି ସେତେବେଳେ ମୁଁ ଠାକୁରଙ୍କ ନାମଟା ଏତେ ଜୋରରେ ମାନେ ନେଉଥିଲି, ମାନେ ବହୁତ ଜୋରେ ନାମ କରୁଥିଲି, ପ୍ରଭୁ କିଛି ତ ଗୋଟେ ସାହାଯ୍ୟ କର। ପୁରା ଏମିତି ନାମ କରୁ ହିଁ ଥାଏ। ନାମ କରି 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 ଆମେ ମନ୍ଦିର ଭିତରୁ ବାହାରି ଆସିଲୁ। କ'ଣ କରିବୁ, ହଁ ଯାହା ବି ହଉ କିନ୍ତୁ ଯିବାକୁ ତ ପଡ଼ିବ ନା, ଫେରିବାକୁ ତ ପଡ଼ିବ ହଷ୍ଟେଲ। ତ ସେଥିପାଇଁ ନାମ କରି କରି ବାହାରକୁ ଆସିଗଲୁ। ତ ଯେତେବେଳେ ଆମେ କିଛି ବାଟ ବାହାରକୁ ଆସି ମାନେ ଚାଲି ଚାଲି ଯାଉଛୁ ସମସ୍ତେ, ସେତେବେଳେ ଜଣେ ଏମିତି ଦେଖିଲୁ କି ସେତେବେଳେ ବାହାରେ କିଛି ଲୋକ ଏମିତି ଖାଉଥାନ୍ତି ବସିକି। ତ ଆମେ ଯେତେବେଳେ ପାଖକୁ ଯାଉ, ତ ସେତେବେଳେ ଜଣେ ଭାଇ କହୁଛନ୍ତି, ଖାଇବେ କି ପ୍ରସାଦ, ଖାଇବେ କି ପ୍ରସାଦ? ଆମେ ଭାବିଲୁ କ'ଣ ପ୍ରସାଦ, ଯାହାହେଲେ ତ ପଇସା ତ ଦେଇକି ଖାଇବାକୁ ପଡ଼ିବ ନା। ତ ଆମେ ଯେତେବେଳେ ଆଉ ଥରେ ବୁଝିବାକୁ ଗଲୁ, ସେ କହିଲେ କି ନାଇଁ, ଏଠି ଜଣଙ୍କର ମାନସିକ ଥିଲା, ତ ସେଇ ମନ୍ଦିରର ପ୍ରସାଦଟା ଆଣିକି ଲୋକଙ୍କୁ ଖାଇବାକୁ ଦିଆଯାଉଛି। ତ ସେତେବେଳେ ଆମେ ଯାଇକି ସେଠି ପ୍ରସାଦ ଗ୍ରହଣ କଲୁ। ବହୁତ ସୁନ୍ଦର ବି ଖାଇବା ହେଇଥିଲା, ସେଇ ମନ୍ଦିରର ଖାଇବା ହିଁ ପୁଣି ମାନେ ଏମିତି ବିନା ମୂଲ୍ୟରେ ଆମେ ଖାଇକି ଆସିଲୁ। ଏତେ ଜୋରେ ଭୋକ ହେଉଥିଲା, ସମସ୍ତେ ଖାଇକି ଶାନ୍ତିରେ ଆମେ ଫେରିଲୁ ଆରାମସେ। ମାନେ ଏଇଠୁ ଭାବିବାକୁ ହୁଏ, ମୁଁ ମାନେ ମୁଁ ମୋତେ ତ ଏଇଟା ଗୋଟେ ଚମତ୍କାର ଲାଗିଲା। ଏଇଟା ଗୋଟେ ଆପଣମାନେ ଭାବୁଥିବେ ଗୋଟେ ହଁ ଏଇଟା ଗୋଟେ ନର୍ମାଲ୍ କଥା, କିନ୍ତୁ ମୋତେ ଏଇଟା ମୋ ପାଇଁ ଚମତ୍କାର ଥିଲା। କାହିଁକିନା ସେତେବେଳେ ମୁଁ ଯେଉଁ ଭୋକଟା ମୋ ପେଟରେ ମାନେ ଏତେ ଜୋରେ ମୋ ଭୋକ ହେଉଥିଲା, ଆଉ ଏତେ ଜୋରେ ଖରା ହେଉଥିଲା, ମୁଣ୍ଡ ପୁରା ମାନେ ଜୋରେ ବୁଲଉଥିଲା, ସେତେବେଳେ ମୋ ନାମର ମାନେ ମୁଁ ମୋତେ ଯାହା ଅନୁଭବ ହେଲା, ମୁଁ ମୋ ଠାକୁରଙ୍କୁ ସେଇ ଟାଇମ୍ରେ ସେତିକି ଡାକିଥିଲି ଆଉ ସେତିକି ନାମଟା କରିଥିଲି ବୋଲି ଏତିକି ସୁବିଧାରେ ମୁଁ ସାଙ୍ଗେ ସାଙ୍ଗେ ମାନେ ପ୍ରସାଦ ପାଇକି ଆମେ ଆସିଲୁ। ଏଇଟା ମୋ ଜୀବନର ଗୋଟେ ବହୁତ ବଡ଼ ଅନୁଭୂତି। ତାପରେ ମୁଁ ଆହୁରି ବି ବହୁତ ଅନୁଭୂତି ମୋ ଜୀବନରେ ଅଛି, ଆଉ ଆଗକୁ ପୁଣି କେବେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଯାଜନ ଏତିକିରେ ରଖୁଛି। ସମସ୍ତଙ୍କୁ ଜୟଗୁରୁ।